ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାରିଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ରରେ ଫନି କ୍ଷୟକ୍ଷତି 4 ଲକ୍ଷ ଟଙ୍କା ଦିଆଯାଉ, ଫନି ସହାୟତା ରାଶିରେ କେଳେଙ୍କାରୀ କରିଥିବା ଅଧିକାରୀଙ୍କମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସାତପଡ଼ାରୁ ଜହ୍ନିକୁଦା ଓ ଯାତାୟାତ କରିବା ନିମନ୍ତେ ସ୍ଥାୟୀ ପୋଲ ନିର୍ମାଣ କରାଯାଉ ଏବଂ ଧନୁଆ ନଦୀରେ ପାଣିରେ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ଭରଣପୋଷଣ ଦିଆଯାଉ ବୋଲି ଉଲ୍ଲେଖ କରାଯାଇଛି। ଆମେ ଏଠିକି ଆସିବାର କାରଣ ହେଉଛି, ଆମେ 6 ତାରିଖରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ ଚାରି ଦଫା ଦାବିକି ନେଇ, ଏବଂ ସେଠି ଯେଉଁ ଆମର ନିଷ୍କର୍ଷ ଆସିଲା ସରକାରଙ୍କ ତରଫରୁ, ଡେଭଲପମେଣ୍ଟ କମିଶନର ଆମର ପ୍ରଦୀପ ଜେନା ମହୋଦୟ ଥିଲେ ଏବଂ ଆମେ 5 ଜଣ ଯାଇଥିଲୁ, ସେହି ନିଷ୍କର୍ଷ ଉପରେ ପୁରୀ ଜିଲ୍ଲାର କଥା ଯେହେତୁ ସ୍ୱାର୍ଥ, ସେଥିପାଇଁ ଆମେ ଆପଣଙ୍କୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସେଇଟା ଜଣାଉଛୁ। ମୁଖ୍ୟ କଥା ହେଲା ଆମର ବାତ୍ୟା ନିରୋଧକ ଘର ଏ ଅଞ୍ଚଳ ପାଇଁ 4 ଲକ୍ଷ ଟଙ୍କାରେ ଦେବା ପାଇଁ ଆମେ ଦାବି କରିଥିଲୁ। ସେମାନେ କହିଲେ, ଡେଭଲପମେଣ୍ଟ କମିଶନର କହିଲେ, ସରକାରଙ୍କ ତରଫରୁ ଇଏ ପ୍ରସ୍ତାବ ଆସନ୍ତା ମାର୍ଚ୍ଚ ମାସରେ କେନ୍ଦ୍ର ସହିତ ରଖାଯିବ ଏବଂ 2 ମାସ ଆପଣ ଅପେକ୍ଷା କରନ୍ତୁ। ଦ୍ୱିତୀୟ ପ୍ରସ୍ତାବ ଥିଲା ଫନି ସହାୟତା ବଣ୍ଟନରେ ଯେଉଁ କେଳାଙ୍କାରୀ ସବୁ ହୋଇଥିଲା ସେ, ଏବଂ ତା'ର କେଳାଙ୍କାରୀ ହେବା ସହିତ କିଛି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଥିଲେ, ତାକୁ ସେ ଗ୍ରହଣ କଲେ ଏବଂ ଆମକୁ କହିଛନ୍ତି ଯେ ତା'ର ଫଟୋକପି କରି ସେ ଆମେ ତାଙ୍କୁ ନେଇକି ଦାଖଲ କଲେ ସେକ୍ରେଟେରିଏଟ୍ରେ, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ। ତୃତୀୟ କଥା ହେଲା, ଏ ଅଞ୍ଚଳର ଜୀବିକାର ସୁରକ୍ଷିତ ପାଇଁ ଆମେ ପୁରୀ ସାତପଡ଼ା, ପୁରୀଠାରୁ ସାତପଡ଼ା ଜହ୍ନିକୁଦା କନେକ୍ଟିଭିଟି ଚିଲିକା ଉପରେ ଗୋଟେ କରିବା ପାଇଁ, ସେତୁ କରିବା ପାଇଁ ଆମେ ଦାବି କରିଥିଲୁ। ତା ଉପରେ ସେ କହିଲେ ଯେ ଯେହେତୁ ପରିବେଶ ଆଳ ଦେଖେଇକରି ଭାରତମାଳା ପ୍ରୋଜେକ୍ଟଟା ବନ୍ଦ ହୋଇଗଲା, ତେଣୁ ଆମେ ଆଉ ଥରେ ଗୋଟେ କମିଟି ପଠାଇବୁ, ସେ ପରିବେଶ ଇମ୍ପାକ୍ଟ କେତେ ପଡ଼ୁଛି ତାକୁ ଆମେ ସେଇଟାକୁ ଷ୍ଟଡି କରି ଆମେ ନିଶ୍ଚିତ ଭାବରେ ସକାରାତ୍ମକ ପଦକ୍ଷେପ ନେବୁ, ସେ ଆମକୁ ଜବାବ ଦେଲେ। ତେଣୁ ସମସ୍ତ ଦାବିଗୁଡ଼ିକ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ ଏବଂ ଯଥାଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।